ପାଣ୍ଡ୍ୟାଙ୍କ ରେକର୍ଡ ଆଗରେ ଫିକା ପଡ଼ିଲା ବାଂଲାଦେଶ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ନାକରେ କନ୍ଦେଇ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। କୋଉ ବଲ୍କୁ ବି ଛାଡ଼ିଲେନି ହାର୍ଦ୍ଦିକ। କେବଳ 16 ବଲ୍ରେ 39 ରନ୍ର ଜବରଦସ୍ତ ପାରି ଖେଳି ପାଞ୍ଚଟି ଚୌକା ସାଙ୍ଗକୁ ଦୁଇଟି ଜବରଦସ୍ତ ଛକା ମାରି ମ୍ୟାଚ୍ ଜିତାଇ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। କେବଳ ହାର୍ଦ୍ଦିକଙ୍କ ପାଇଁ 11 ଓଭର ପାଞ୍ଚଟି ବଲ୍ରେ ଖେଳକୁ ସମାପ୍ତ କରି ପ୍ଲେୟର ଅଫ୍ the match ନିଜେ ହାତେଇ ନେଲେ ହାର୍ଦ୍ଦିକ। 243 ଷ୍ଟ୍ରାଇକ୍ ରେଟ୍ ସହିତ ଜବରଦସ୍ତ ଫର୍ମରେ ହାର୍ଦ୍ଦିକ ପାଣ୍ଡ୍ୟା। ଯେପରି ୱାର୍ଲଡ କପ୍ରେ ଶେଷ ଓଭରରେ କମାଲ ଦେଖାଇଥିଲେ, ସେହିପରି 16ଟି ବଲ୍ରେ ବାଂଲାଦେଶକୁ କନ୍ଦାଇ ଦେଲେ ଓ ବାଂଲାଦେଶ ବିପକ୍ଷରେ କେବଳ 16 ବଲ୍ରେ ପାଞ୍ଚଟି ଚୌକା ସାଙ୍ଗକୁ ଦୁଇଟି ଛକା ମାରି 39 ରନ୍ର ଜବରଦସ୍ତ ମ୍ୟାଚ୍ ଖେଳି 11 ଓଭର ପାଞ୍ଚଟି ବଲ୍ରେ 132 ରନ୍ କରି ମ୍ୟାଚ୍କୁ ସମାପ୍ତ କରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଜିର ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖୁଙ୍ଖାର ବ୍ୟାଟିଂ ଦେଖି ଛାନିଆ ବାଂଲାଦେଶ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ବ୍ୟାଟିଂ ଦେଖି ଆପଣମାନଙ୍କ ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।